ପାଣି ପିଇଦେ ନହେଲେ ପିଇ ଦଉନି ଆରେ ଆଉ କ'ଣ କାମ ଅଛି କି ସୀମା ଶୁଭଙ୍କର ତୁମେ କିଏ ଆଉ ତୁମେ କେଉଁଠୁ ଆସିଛ? ମୁଁ ଏମଏନସି ଛାତ୍ର ମୁଁ ଏ ପାଖ ଗାଁରୁ ତମ ହଷ୍ଟେଲଠୁ ତମ ଘରର ଦୂରତା କେତେ କିଲୋମିଟର? 1 କିଲୋମିଟର। 1 କିଲୋମିଟର ଘରର ଦୂରତା ହେଇ ତୁମେ ହଷ୍ଟେଲରେ ରହୁଛ, କାରଣ କ'ଣ? ଘରେ ରହିଲେ ଫୋନ୍ ଦେଖା ଦେଖି କରୁଥିଲି। ଘରେ ରହିଲେ ଫୋନ୍ ପଢ଼ୁନଥିଲି। ହଷ୍ଟେଲରେ ଆସିକି ଫୋନ୍ ଦେଖୁନ ପଢ଼ୁଛ? କୁହ ତମେ, ମୁଁ କହୁନି। ହଁ ଆସିକି ପଢ଼ାପଢ଼ି କରୁଛି ହଷ୍ଟେଲରେ ଫୋନ୍ ଏତେ ପାଖରେ ଥାଇକି ଏତେ ପଇସା ଖର୍ଚ୍ଚ କରିକି ଲାଭ କ'ଣ ପାଉଛ? ଆସିକି ପଢ଼ାପଢ଼ି କରୁଛି, ଘରେ ପଢ଼ିପାରୁଛି। ମୁଖ୍ୟ ତୁମର ଉଦ୍ଦେଶ୍ୟ ଥିଲା ପାଠ। ଏ ଯେଉଁ ପାଠ ପଢ଼ିବା ଏତେ ପଇସା ଖର୍ଚ୍ଚ କରିକି ହଷ୍ଟେଲରେ ଘରେ ନ ଖାଇକି ହଷ୍ଟେଲରେ ରହି ଏତେ ପଇସା ଖର୍ଚ୍ଚ କରି ପାଠ ପଢ଼ୁଛ, ସେ ପାଠ ପଢ଼ା ତୁମେ କ'ଣ ପାଉଛ ଏଠୁ? ହଁ କେମିତି ପାଉଛ ତାର 2 ପଦରେ କୁହ। ପାଠପଢ଼ା ଠିକ୍ ଯାଉଛି ଯେ ନିଜେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ମେସେଜ କ'ଣ ଦେବ ସୋସାଇଟିକୁ ଯେ ଏମଏନସିର ଛାତ୍ର ହିସାବରେ? ନିଜେ ପରିଶ୍ରମ କରିବାକୁ। ଏମଏନସି ଉପରେ କ'ଣ ଏମଏନସିର ସପୋର୍ଟିଂ ତୁମକୁ କେମିତି ଦେଉଛି? ଠିକ୍ ଠାକ୍। କେତେ % ରେଜଲ୍ଟ କରିବ? 80%। 80%। ଭେରି ଗୁଡ୍।